ମୁଁ ଭାଗ୍ୟଶ୍ରୀ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ମୋର କୋଟି ପ୍ରଣାମ। ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ। ଭଗବାନଙ୍କର ନିକଟରେ ମୋର ଏହି ପ୍ରାର୍ଥନା। ଆଜିର ଏହି ଭିଡ଼ିଓଟିରେ ଆପଣ ଜାଣିବେ କି ସୁଦଶା ବ୍ରତର ଯେଉଁ 10ଗୋଟି ଗଣ୍ଠି ରହିଛି, ବ୍ରତରେ ଯେଉଁ 10ଗୋଟି ଗଣ୍ଠି ରହିଥାଏ, ସେହି 10ଗୋଟି ଗଣ୍ଠିରେ ମା ଲକ୍ଷ୍ମୀଙ୍କର ଭିନ୍ନ ଭିନ୍ନ ନାଁ ରହିଥାଏ। ତ ସେହି ନାମ ଗୁଡ଼ିକ କ'ଣ କ'ଣ ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ସୁଦଶା ବ୍ରତ ମା ଲକ୍ଷ୍ମୀଙ୍କର ଏକ ବ୍ରତ। ସ୍ତ୍ରୀ ଲୋକେ ଏହି ବ୍ରତଟି ପାଳନ କରିଥାନ୍ତି। ମାନ୍ୟତା ଅଛି, ମା ଲକ୍ଷ୍ମୀ ପ୍ରସନ୍ନ ହେଲେ ଘରେ ସୁଖ ଶାନ୍ତିର ବାତାବରଣ ଖେଳିଥାଏ। ତା ସଙ୍ଗେ ସଙ୍ଗେ ଧନଜନ ପ୍ରାପ୍ତି ମଧ୍ୟ ହେଇଥାଏ। ସୁଦଶା ବ୍ରତ ଦିନ ଉପବାସ ରହି ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରାଯାଏ। ସୁଦଶା ବ୍ରତ, ତେବେ ଆପଣ ପ୍ରଥମେ ଜାଣିବେ କି ସୁଦଶା ବ୍ରତ କେବେ ପାଳନ କରାଯାଏ। ସୁଦଶା ବ୍ରତ ଶୁକ୍ଳ ପକ୍ଷ ଦଶମୀ ତିଥିରେ ଗୁରୁବାରରେ ପାଳନ କରାଯାଏ। ସାଧାରଣତଃ ଓଡ଼ିଆ ମାସରେ ଦୁଇଟି ପକ୍ଷ ରହିଥାଏ, ଗୋଟେ କୃଷ୍ଣ ପକ୍ଷ, ଗୋଟେ ଶୁକ୍ଳ ପକ୍ଷ। ଶୁକ୍ଳ ପକ୍ଷ କେବେ ହୋଇଥାଏ? ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶୁକ୍ଳ ପକ୍ଷ ହୋଇଥାଏ। କୃଷ୍ଣ ପକ୍ଷ କେବେ ହୋଇଥାଏ? ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ହୋଇଥାଏ କୃଷ୍ଣ ପକ୍ଷ। ତେଣୁ ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶୁକ୍ଳ ପକ୍ଷ ହୋଇଥାଏ। ସେହି ଶୁକ୍ଳ ପକ୍ଷରେ ଦଶମୀ ତିଥିଟି ଯଦି ଗୁରୁବାର ହୋଇଥାଏ, ତାହେଲେ ସେହି ଦିନଟି ସୁଦଶା ବ୍ରତ ହୋଇଥାଏ। ତ ସେହି ସୁଦଶା ବ୍ରତରେ ଯେଉଁ ପୂଜା ଅର୍ଚ୍ଚନାରେ ବ୍ରତରେ 10ଗୋଟି ଗଣ୍ଠି ପଡ଼ିଥାଏ, ତ ସେହି ନାମ ଗୁଡ଼ିକ ମୁଁ ଏବେ ଆପଣଙ୍କୁ କହୁଛି। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ। ଆପଣ ଯେତେବେଳେ ପ୍ରଥମ ଗଣ୍ଠିଟି ଦେବେ, ମନେ ଉଚ୍ଚାରଣ କରିବେ ଲକ୍ଷ୍ମୀ ନାରାୟଣୀ। ଦ୍ୱିତୀୟ ଗଣ୍ଠିଟିର ନାମ ହେଲା କମଳିନୀ। ତୃତୀୟ ଗଣ୍ଠିଟିର ନାମ ଶ୍ରୀ ହରିହର ପ୍ରିୟା। ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା। ମନେ ରଖନ୍ତୁ, ଆପଣ ଯେତେବେଳେ ଗଣ୍ଠି ଗୁଡ଼ିକ ପକାଉଥିବେ, ସେହି ସମୟରେ ମନେ ମନେ ମା ଲକ୍ଷ୍ମୀଙ୍କର ଏହି ନାମ ଗୁଡ଼ିକ ଉଚ୍ଚାରଣ ମଧ୍ୟ କରୁଥିବେ। ପଞ୍ଚମ ଗଣ୍ଠିର ନାମ ଅଟେ କମଳା। ଷଷ୍ଠ ଗଣ୍ଠିର ନାମଟି ହେଲା ଚଞ୍ଚଳା। ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ। ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ। ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଏହି ଗୁଡ଼ିକ ହେଲା ମା ଲକ୍ଷ୍ମୀଙ୍କର 10ଟି ନାମ। ଏହି ନାମ ଗୁଡ଼ିକ ମନରେ ଉଚ୍ଚାରଣ କରି ସୁଦଶା ବ୍ରତର ବ୍ରତ ସୂତାରେ 10ଗୋଟି ଗଣ୍ଠି ପଡ଼ିଥାଏ। ତା ସହିତ 10 କେରା ଦୁବ, 10 କେରା କିଛି ବରକୋଳି ପତ୍ର ଏବଂ ଫୁଲ ମଧ୍ୟ ଲାଗି ଗଣ୍ଠିଟି ସମ୍ପୂର୍ଣ୍ଣ ଭାବରେ ବାନ୍ଧା ଯାଇଥାଏ। ଏହାର ଏହି ସବୁ ବିଧି ଗୁଡ଼ିକ ରହିଛି। ସଠିକ୍ ଉପାୟରେ ବ୍ରତଟି ପାଳନ କଲେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଏହି ନାଁ ଗୁଡ଼ିକ ମନେ ରଖି ଠିକ୍ ଗଣ୍ଠି ସମୟରେ ଠିକ୍ ନାମ ଉଚ୍ଚାରଣ କରି ଗଣ୍ଠି ପକାଇବା ଉଚିତ।